ଠେକୁଆ ତାକୁ ଦେଖିଥିବ ପିଲେ। ଠେକୁଆ କଣ ଖାଏ? ଆଉ ଦାନା ଏସବୁ ଖାଏ ହେଲା। ଗାଈ ଗାଈ ଦେଖିଛ ନା ନାଇଁ? ଗାଈ ସବୁ କୋଉଠି ଦେଖିଛ? ସବୁ ଘରେ ରଖିଛ। ଆମେ ଗାଈକି ସମସ୍ତେ କଣ କଣ କହୁଛେ? ଆମେ ଗାଈକି ଗୋମାତା। ଗୋମାତା। ଗାଈ କଣ ଦିଏ? ଗାଈ କ୍ଷୀର ଦିଏ ହେଲା। ବିଲେଇ ବିଲେଇ ଦେଖିଛ? କୋଉଠି ଅଛି ବିଲେଇ? ଘରେ ଅଛି। ଆରେ ବିଲେଇ ଘରେ ଦେଖିଛ? ଗାଁ ବିଲେଇ ଅଛି ଘରେ ରଖିଛ। ତାପରେ ଛେଳି ଛେଳି ଦେଖିଛ ବିଲେଇ? ତାପରେ ହେଲା ଘୁଷୁରୀ। ଘୁଷୁରୀ ଦେଖିଛ? ତାପରେ କୁକୁର କୁକୁର ଦେଖିଛ? ତାପରେ ମେଣ୍ଢା ମେଣ୍ଢା ଦେଖିଛ ନା ନାଇଁ? ମେଣ୍ଢା ତାହେଲେ ଦେଖିଛ। ତାପରେ କୁମ୍ଭୀର କୁମ୍ଭୀର କୋଉଠି ରହେ? ପାଣିରେ। ସେ ପାଣିରେ ମଧ୍ୟ ରହେ ଆଉ କଣ ଭୂମିରେ ମଧ୍ୟ ଚାଲେ ହେଲା। ସିଏ ହେଲା ଉଭୟଚର ପ୍ରାଣୀ। ସମସ୍ତେ ଜାଣିଛ ନା ନାଇଁ? ତାହେଲେ କଇଁଛ କଇଁଛ ମଧ୍ୟ କଣ ପାଣିରେ ରୁହେ ଆଉ ଭୂମିରେ ମଧ୍ୟ ରୁହେ। କଇଁଛ ଦେଖିଛ? ବେଙ୍ଗ ଦେଖିଛ? ସାପ ସାପ ଦେଖିଛ ନା ନାଇଁ? ଏଣ୍ଡୁଅ ଦେଖିଛ?